যে দেশে বহে যমুনা যে দেশে বহে সীমা কোলে জনম আমার কি গৌরব নুহে গঙ্গা যে দেশে বহে যমুনা যে দেশে বহে সীমা কোলে জনম আমার কি গৌরব নুহে গঙ্গা যে দেশে বহে যমুনা যে দেশে বহে বন্দে ଭାରତ ଜନନୀ ବନ୍ଦେ ଉତ୍କଳ ମାତା ଓଡ଼ିଶା ଭିତରେ ଓଡ଼ିଶା ବାହାରେ ଥିବା କୋଟି କୋଟି ଅଗଣିତ ଓଡ଼ିଆ ଭାଷାପ୍ରେମୀ ଓଡ଼ିଆମାନଙ୍କୁ ଜଳଚନ୍ଦ୍ର ଗୋଷ୍ଠୀ ନବୀନ ବାବୁ ଖୋର୍ଦ୍ଧା ଅଭିନନ୍ଦନ ଜଣାଉଛି ଶୁଭେଚ୍ଛା ଜଣାଉଛି ପ୍ରଣାମ ଜଣାଉଛି ଭାରତୀୟ ବା ଉତ୍କଳୀୟ ଧର୍ମ ସଂସ୍କୃତିରେ ନଦୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଯେପରି ଗଙ୍ଗା ଯମୁନା ସରସ୍ୱତୀ ସେମିତି ଓଡ଼ିଶାରେ ମହାନଦୀ ମନ୍ଦାକିନୀ ନଦୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମୁଁ ଆପଣମାନଙ୍କ ଆଗରେ ମୋର ସୁରକ୍ଷିତ କବିତା ମନ୍ଦାକିନୀ ତୀରେ ପଢ଼ି ଶୁଣାଉଛି। କବିତାର ଶୀର୍ଷକ ମନ୍ଦାକିନୀ ତୀରେ, କବି ଶ୍ରୀ କୈଳାସ ଚନ୍ଦ୍ର ପୃଷ୍ଟି, ନବୀନା ବାଗ ଖୋର୍ଦ୍ଧା। ମନ୍ଦାକିନୀ ତୀରେ ଉଠିଲେଣି ଦିନମଣି ପୂର୍ବ ଆକାଶେ ସିନ୍ଦୁରା ଫାଟି ଶୋଭା ପରଶେ ନବବଧୂମାନେ ତର ତର ହୋଇ ମନ୍ଦାକିନୀ ତଟେ ବିଜେ ସ୍ନାନ ପାଇଁ ବସି ତଟେ ମୁଖେ ହଳଦୀ ମାଖେ ସୁନା ଗୋରୀର ମୁଖ କି ସୁନ୍ଦର ଦିଶେ କୂଳର ପର ପାର୍ଶ୍ୱେ ବସିଅଛି ମୁହିଁ ଭାବନା ରାଇଜରେ ନିଜକୁ ହଜାଇ କିଏ ଦେଲା ତୋହର ମନ୍ଦାକିନୀ ନାମ ତୋର ଜଳ ପବିତ୍ର ତୁନି ପୁଣ୍ୟ କାମ ଗଙ୍ଗା ପରି ତୋ ଜଳରେ ପଡ଼ିବି ଗାଧୋଇ ଯାବତ ପାପ ତାପ ସବୁ ଜୀବ ଧୋଇ ମନ ପ୍ରାଣ ମୋର ହେବ ଯେ ପବିତ୍ର ତୁ ପରା ମୁକ ତୀର ପସରା ସାକ୍ଷାତ ତୋ ଜଳକୁ ମୁଣ୍ଡରେ ଦେବି ମୁଁ ବୋଳି ଦେହ ମୋର ବାସିବ ଚନ୍ଦନ ଭଳି ତୋ ଜଳକୁ ମୁଣ୍ଡରେ ଦେବି ମୁଁ ବୋଳି ଚନ୍ଦନ ଭଳି ବାସିବ ଦେହ ମୋର ବାସିବ ଚନ୍ଦନ ଭଳି ଦେହ ମୋର ବାସିବ ଚନ୍ଦନ ଭଳି କେଉଁ କାଳରୁ ବଗୁଛୁ କୁଳୁ କୁଳୁ ହୋଇ ଏ ଅଧମ ତାହା ତ ଜାଣିପାରୁ ନାହିଁ ତୋ ସୁଅରେ ମୋତେ ନିଏଲୋ ଭସାଇ ଜନ୍ମ ଜନ୍ମାନ୍ତର ସାଥୀ ହେବି ତୋର ମୁହିଁ ତୋ ଜଳରେ ମୋତେ ନିଏଲୋ ଭସାଇ ଜନ୍ମ ଜନ୍ମାନ୍ତର ସାଥୀ ହେବି ମୁହିଁ ତୋ ଦୁଃଖ ସୁଖରେ ତୋ ଦୁଃଖ ସୁଖରେ ଭାଗି ହେବି ମୁହିଁ ଯେ ସନେ କାଶ ତଲି ରାସ୍ତା ପାର୍ଶ୍ୱେ ଥାଇ ତୋ ଦୁଃଖ ସୁଖରେ ଭାଗି ହେବି ମୁହିଁ ଯେ ସନେ କାଶ ତଲି ରାସ୍ତା ପାର୍ଶ୍ୱେ ଥାଇ ତୋ କୂଳର ଗଛ ଲତା କି ସୁନ୍ଦର ଦିଶେ ଯେ ସନେ ଇନ୍ଦ୍ରଧନୁ ଆକାଶରେ ହସେ ତୋ କୂଳର ଗଛ ଲତା କି ସୁନ୍ଦର ଦିଶେ ଯେ ସନେ ଆକାଶରେ ଇନ୍ଦ୍ରଧନୁ ହସେ ଯେ ସନେ ଆକାଶରେ ଇନ୍ଦ୍ରଧନୁ ହସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।